ପୋଲିସ ପକ୍ଷରୁ ବାଲିଗୁଡ଼ାରେ ଜରୁରୀକାଳୀନ ଅଟୋ ସେବା ଆରମ୍ଭ। ସେବା ଯୋଗାଇବାକୁ 10ଟି ଅଟୋକୁ ମିଳିଲା ମଞ୍ଜୁରି। କରୋନା ଯୋଗୁଁ ସାରା ରାଜ୍ୟରେ ଲକଡାଉନ ଜାରି ହୋଇଥିବା ବେଳେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଏଭଳି ପରିସ୍ଥିତିରେ ଜରୁରୀକାଳୀନ ସେବା ଯୋଗାଇ ଦେବାକୁ ଅଟୋ ମହାସଂଘ ସହ ଆଲୋଚନା କରି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ବାଲିଗୁଡ଼ା ପୋଲିସ ଏସ୍ଜିପିଓ ମାନସ ରଞ୍ଜନ ବାରିକ ଓ ଆଇଆଇସି ପ୍ରଶାନ୍ତ କୁମାର ବେହେରା। ଆପଣଙ୍କୁ କେତେଟା ଅଟୋକୁ ପରମିସନ ମିଳିଛି ଆଉ କେଉଁ ଭଳିଆ ସବୁ କାର୍ଯ୍ୟକ୍ରମ ଚାଲିବ? ବାଲିଗୁଡ଼ା ବ୍ଲକର ଆମର ସବଡିଭିଜନର ଏସ୍ଡିପିଓ ଏବଂ ଆମର ଆଇଏସି ମିଶି ସିଏ ଗୋଟେ ଚିନ୍ତା କଲେ ଯେ ବାଲିଗୁଡ଼ା ଲୋକ ଯେହେତୁ ଅଟୋ ନ ପାଇଁ ହଇରାଣ ହେଉଛନ୍ତି, ସେଥିପାଇଁ ସେ ଗୋଟେ ଭଲ ପଦକ୍ଷେପ ନେଇ ଆମମାନଙ୍କୁ ଡାକିଲେ ଆଉ ଆମମାନଙ୍କୁ ଗୋଟେ ପାସ୍ ବି ଦେଲେ ଯେଉଁ ମାଧ୍ୟମରେ ଲୋକ ସାହାଯ୍ୟ ପାଇପାରିବେ। ସେମାନେ ତାଙ୍କ ଇଚ୍ଛା ଅନୁସାରେ ଯଦି ବି ମେଡ଼ିକାଲ ଆସୁଛନ୍ତି ସୁବିଧା ଅନୁସାରେ ଯାଇପାରିବେ ଆଉ ସେଥିପାଇଁ ବୋଲି ଏଇ ଯେଉଁ ପ୍ରୟାସଟା ହେଲା ଆଉ ଏଇଟା ନିଶ୍ଚୟ ବାଲିଗୁଡ଼ାବାସୀଙ୍କ ପାଇଁ ବହୁତ ଭଲ। କ'ଣ ନିର୍ଦ୍ଧାରିତ ମୂଲ୍ୟ ଆଗରୁ ଥିଲା, ଏବେ କେଉଁ ହିସାବରେ ନିଆଯିବ? ଆମର ଯାହା ଆଗରୁ ଥିଲା ସେଇ ନିଆ ହେବ। ଦରକାର ପଡ଼ିଲେ ଯଦି ଗୋଟେ ଲୋକ ପ୍ରକୃତ ନିହାତି କରିବ ତାକୁ ଆମେ ପ୍ରିୟ କୋଷ୍ଠୀ ବି ଛାଡ଼ିବୁ। ସେ ବ୍ୟବସ୍ଥା ବି ଆମ ଆଶ୍ୱାସନ ତରଫରୁ ଏଇଟା ସ୍ୱେଚ୍ଛା ଭାବରେ ଆମେ ଡିସାଇଡ଼ କରୁଛୁ। ଦେଖିବାକୁ ମିଳିଛି ଆମ୍ବୁଲାନ୍ସରେ ବି ଖରାପ କାମ ହେଉଛି, ମାନେ ପାସେଞ୍ଜର ନେଇକି ଯାଉଛନ୍ତି ଆରେ, ତ ଏଇ ଅଟୋ କିଛି ଅଲଗା କାମ ଲାଗିବନି ତ? ଯଦି ଲାଗିଲା କ'ଣ କରାଯିବ? ନାଇଁ, ଯଦି ଲାଗିଲା ଆମର ଆଶ୍ୱାସନ ତରଫରୁ ବି ଆମେ ଆକ୍ସନ୍ ନେବୁ। ତା ବଦଳେ ପ୍ରଶାସନ ତରଫରୁ ବି ଯାହା ବି ପନିସମେଣ୍ଟ ହେବା କଥା ସେ ପନିସମେଣ୍ଟ ପାଇବ ଆଉ ଆମେ ଆଶା କରୁଛୁ କେବେ ବି ଆମେ ସେଇ ଟାଇପ୍ର କରିବାକୁ ସମସ୍ତେ ଆମେ ମାନେ ନିଷ୍ପତ୍ତି ନେଇଛୁ ସେଇ ଟାଇପ୍ର କିଛି ନିଶ୍ଚିତ ହେବ। ଛଅଟି ଅଟୋ ସେବାକୁ ଯୋଗାଇ ଦେବାକୁ ଅନୁମତି ପ୍ରଦାନ କରାଯାଇଛି ପୋଲିସ ପକ୍ଷରୁ। ଏଥିସହିତ ଯୋଗାଯୋଗ ପାଇଁ 2 ମୋବାଇଲ ନମ୍ବର ମଧ୍ୟ ରଖାଯାଇଛି, ଗୋଟିଏ 6372426762 ଅଟୋ ସଂଘ ସଭାପତିଙ୍କର, ଅନ୍ୟଟି 8249239888 ବାଲିଗୁଡ଼ା ପୋଲିସ ପକ୍ଷରୁ ଜାରି କରାଯାଇଛି। ଏହିସବୁ ଅଟୋ କେବଳ ଡାକ୍ତରଖାନାକୁ ରୋଗୀ ନେବା ଆଣିବା ସାହାଯ୍ୟରେ ନିୟୋଜିତ ରହିବେ। ବାଲିଗୁଡ଼ା ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ରୋଗୀଙ୍କୁ ଡାକ୍ତରଖାନାକୁ ନେବା ଆଣିବା କରିବେ ଏବଂ ଏହିସବୁ ଅଟୋ ଡ୍ରାଇଭରଙ୍କୁ ମିଶାଇ କେବଳ 3 ଅଟୋରେ ଯାତ୍ରା କରିପାରିବେ ବୋଲି ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି। ଯେଉଁ ମେଡ଼ିକାଲ କେସ୍ରେ ଅଟୋମାନଙ୍କୁ ପରମିସନ ଦିଆହେଉଛି କେଉଁ ସମୟରେ? ଲକଡାଉନ ସମୟରେ ଯେତେବେଳେ ସମସ୍ତ ପ୍ରାଇଭେଟ୍ ଗାଡ଼ି ଗୁଡ଼ା ବନ୍ଦ ହୋଇଗଲା ସେତେବେଳେ ଅନେକ ପେସେଣ୍ଟ ଅନେକ ଅସୁବିଧାର ସମ୍ମୁଖୀନ ହେଲେ ଆମକୁ ମଧ୍ୟ ଥାନାକୁ ଅତି କରିଛି ଯେ ତାଙ୍କ ପାଇଁ କିଛି ଅଟୋ ବ୍ୟବସ୍ଥା କରାଯାଉ ମେଡ଼ିକାଲ କେସ୍ରେ। ତ ଆମେ ଏସ୍ପିସିଙ୍କୁ ନିର୍ଦ୍ଦେଶ ଦେବୁ, ଆମେ ସିଷ୍ଟମେଟିକାଲି 10 ଅଟୋକୁ ଆଜି ଏଠି ପରମିଟ୍ ଦିଆହେଇଛି ଯେ ସେମାନେ ଏଠି ଠିଆ ହେବେ ହସ୍ପିଟାଲ ସାମ୍ନାରେ ଏମର୍ଜେନ୍ସି ବେସିସ୍ରେ, ସେମାନେ ମେଡ଼ିକାଲ କାଗଜ ଧରିକି ପେସେଣ୍ଟମାନଙ୍କୁ ଧରି ତାଙ୍କ ଘରେ ଛାଡ଼ିକି ଆସିବେ। ସେମାନେ ଶୁଳ୍କ ଦେବାକୁ ପଡ଼ିବ ନା ଫ୍ରି ଅଫ୍ କଷ୍ଟ କିଭଳି ରହିବ? ନାହିଁ, ସେମାନେ ତାଙ୍କର ଯାହା ବେସିକ୍ ଚାର୍ଜ ଲକଡାଉନ ପୂର୍ବରୁ ଯାହା ନର୍ମାଲ ଚାର୍ଜ ଥିଲା ସେତିକି ଚାର୍ଜ ସେମାନେ ତାକୁ ଆପ୍ଲାଏ କରିବେ। 3 ଅଧିକ ଲୋକ ଏ ଗୋଟେ ଅଟୋରେ ଘରେ ବସିପାରିବ ନାହିଁ ଏବଂ ସେମାନେ କେବଳ ମେଡ଼ିକାଲ ପେସେଣ୍ଟକୁ ହିଁ ନେଇକି ଯିବେ, ଅଲଗା କୌଣସି ସେ ପାସେଞ୍ଜରକୁ ବସିପାରିବେ। ଏହାର ଟାଇମ୍ ଟେବୁଲ ସୀମିତ କେମିତି ରହିବ? ଟାଇମ୍ ଟେବୁଲ 24 ସେମାନେ ରହିବେ। ଆମେ 2 ନମ୍ବର ଜାରି କରୁଛୁ, ଗୋଟେ ନମ୍ବର ହେଉଛି ଅଟୋ ଆସୋସିଏସନ ପ୍ରେସିଡେଣ୍ଟଙ୍କର 6372426762, ଆଉ ଗୋଟେ ହେଉଛି ପୋଲିସର ଗୋଟେ ନମ୍ବର ଆଇଏସି ବାଲିଗୁଡ଼ାର 8249239884। ଏଇ 2 ନମ୍ବରକୁ ଯେକୌଣସି ଲୋକ ବାଲିଗୁଡ଼ା ଅଞ୍ଚଳର ସେ ଯେତେବେଳେ ଚାହିଁଲେ ଫୋନ୍ କରିପାରିବେ। ଅଟୋ ସର୍ଭିସ୍ ତାଙ୍କ ସାର୍ ଅଟୋରେ କେତେଜଣ ବସିବେ? ସାର୍ ତିନି ଡ୍ରାଇଭରକୁ ମିଶାଇବେ। ସାର୍ କିଛି ପୋଲିସ ନିର୍ଦ୍ଧାରିତ ମୂଲ୍ୟ କିଛି କରିବ କି? ଯେଉଁ ନାହିଁ, ତାଙ୍କ ଅଟୋ ଆସୋସିଏସନର ପ୍ରେସିଡେଣ୍ଟ ଆଉ ଥାନା ମିଶିକି କଥା ହେଲେ ଯେ କେବଳ ନର୍ମାଲ ରେଟ୍ ଯାହା ଥିଲା ସେଇ ରେଟ୍ରେ ସେମାନେ କରିବେ। ଲକଡାଉନ ସମୟର କୌଣସି ଗୋଟେ ମାନେ ଆମର ଯେଉଁ ଅସୁବିଧା ସମୟଟା ଅଛି ତାର କୌଣସି ଫାଇଦା ଉଠେଇ ସେମାନେ ଏକ୍ସଟ୍ରା ଚାର୍ଜ କରିପାରିବେ। ସାର୍ ଦୂରତାର କିଛି କ୍ରାଇଟେରିଆ ରହିବ? ସାର୍ କେତେ ଦୂରକୁ ଯାଏ ଅଟୋଟା ଯାଇପାରିବ? ଦୂରତାର କିଛି କ୍ରାଇଟେରିଆ ନାହିଁ, ଯଦି ଆମର ପୁରା ସବଡିଭିଜନ ଅଛି ଯଦି ଏଠୁ ଚାହିଁବ ବାଲିଗୁଡ଼ାରୁ ଦାରିଙ୍ଗବାଡ଼ି ମଧ୍ୟ ଯିବାକୁ ଚାହିଁବ ତ ଯାଇପାରିବ। ଧନ୍ୟବାଦ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ଟିଟିଭି।